ଭାଇମାନେ, ଖବର ଶୁଣିଲେଣି ନା ନାହିଁ? ବସନ୍ତ ପଣ୍ଡା ଆଉ ତାଙ୍କ ପୁଅ ଏବେ ଭାରି ଚିନ୍ତାରେ ପଡ଼ିଯାଇଛନ୍ତି। କାହିଁକି ନା ବସନ୍ତ ପଣ୍ଡାଙ୍କ ପୁତୁରା ଏବେ ବହୁତ ବଡ଼ ଖୁଲାସା କରିବାକୁ ଯାଉଛନ୍ତି। ଭିଡିଓଟିକୁ ଦେଖନ୍ତୁ। ସୁନା ବିଜେପିକୁ ଶୂନ କରିବାକୁ ହେଉଛି ପ୍ଲାନ୍। ପୁଣି ଡିଆଁ ମାରିବେ ନେତା। ଯିଏ ଡେଇଁଥିଲେ ବିଜେପିକୁ, ଏବେ ବିଜେଡିକୁ ଡେଇଁବାକୁ ହୋଇଛି ମନ୍ତ୍ରପାଠ। ଦାଦା ପୁତୁରା ଲଢେଇରେ କିଏ ପଡ଼ିବେ ବଳି ଆଉ କିଏ ଯିବେ ଗଳି? ପୁଅ ପାଇଁ ପୁତୁରା ଥିଲେ ଅଲଡ଼ା, ଏବେ ନୂଆପଡ଼ା ବିଜେପିକୁ କିଏ ପଡ଼ିବେ ଲୋଡ଼ା? 2024ର ଇଲେକ୍ସନ କମ୍ପ୍ଲିଟଲି ମ୍ୟାନେଜମେଣ୍ଟ ମୁଁ କରିଥିଲି। ସବୁ କାର୍ଯ୍ୟକର୍ତ୍ତାଙ୍କୁ କେମିତି ପରିଚାଳନା କରାଯିବ, ଇଲେକ୍ସନ କେମିତି ପରିଚାଳନା କରାଯିବ ଆଉ କ'ଣ ଆମ ଷ୍ଟ୍ରାଟେଜି ରହିବ। ନିଶ୍ଚିତ ରୂପେ ଆପଣ ଦେଖିବେ, 3ରୁ 4 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହବ, ବହୁତ ଭଲସେ ହବ। ଆଉ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ରାଷ୍ଟ୍ରବାଦର ମୁଖା ପିନ୍ଧିଛି ସାରା ଓଡ଼ିଶାରେ, ନୂଆପଡ଼ା ଜିଲ୍ଲାରେ ତାର ବିଜନେସ୍ ପଲିସିରେ ସେ ରାଷ୍ଟ୍ରବାଦକୁ ଖତମ କରିସାରିଛି। ବହୁତ ବଡ଼ ଗେମ୍ ଚେଞ୍ଜର ହବାକୁ ଯାଉଛି, କାରଣ ଲୋକମାନେ ଜାଣିଗଲେଣି ଯେ ଯିଏ ନିଜର ସ୍ୱାର୍ଥ ପାଇଁ ଆଜି ବଦଳିଗଲା, ସେ କିଛି ବି କରିପାରେ ଆଜ୍ଞା। ସେଥିପାଇଁ ଆପଣମାନେ ଟିକେ ସତର୍କ ରହିକିରି ନିଜର ମତାମତ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ।